ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଆଉ ପ୍ରେସ୍ତର ଜ୍ଞାପନ କରୁଅଛି। ଆମମାନଙ୍କୁ ପ୍ରଭୁ ପୁନର୍ବାର ସେ ତାଙ୍କ ବାକ୍ୟରୁ କିଛି ଶିଖିବା ପାଇଁ, ବାକ୍ୟ ସମ୍ବନ୍ଧରେ କିଛି ଆଲୋଚନା କରିବା ପାଇଁ ସେ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଓ ପ୍ରଶଂସା କରୁଅଛି। ଆଜି ଆମେ ଗୋଟିଏ ବିଷୟ ନେଇ, ଗୋଟେ ଟପିକ୍ ନେଇ ଆମେ ଅଳ୍ପ ସମୟ ଆମେ ଦେଖିବା ପାଇଁ ଯିବା। ମୋ ସହିତ ଆପଣମାନେ ପ୍ରଥମ ଯୋହନ ତାହାର 2 ଅଧ୍ୟାୟର 6 ପଦ ବାହାର କରନ୍ତୁ, ଆମମାନେ ପଢିବା। ପ୍ରଥମ ଯୋହନ 2 ଅଧ୍ୟାୟର 6 ପଦ। ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ପ୍ରିୟମାନେ, ଯଦି ଆମେ କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ସେତିକି କହିଦେଲେ ଆମମାନଙ୍କ ଯଥେଷ୍ଟ ନୁହେଁ। ଆମେ ଯଦି କହୁଛୁ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହାଙ୍କ ଠାରେ ଅଛୁ, ତାହେଲେ ଆମମାନଙ୍କର ଆଚରଣ ମଧ୍ୟ ତାହାଙ୍କ ପରି ହେବାର ଆବଶ୍ୟକ ରହିଛି। ପ୍ରତ୍ୟେକ ବିଷୟରେ ଆମମାନଙ୍କର ଆଚରଣ ମଧ୍ୟ ତାହାଙ୍କ ପରି ହେବାର ଆବଶ୍ୟକ ରହିଛି। ଏହା ବାଇବଲ ଆମମାନଙ୍କୁ କହେ। ଆଜିର ପ୍ରସଙ୍ଗ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଟଙ୍କା ପ୍ରତି ତାଙ୍କର କି ପ୍ରକାର ମନୋଭାବ ଥିଲା, ଧନ ପ୍ରତି କି ପ୍ରକାର ମନୋଭାବ ଥିଲା। ଏହା ଯଦି ଆମେ ଜାଣିବା, ତାହେଲେ ଆମମାନଙ୍କର ମନୋଭାବ ମଧ୍ୟ ସେହି ଟଙ୍କା ପ୍ରତି, ଧନ ପ୍ରତି ଆମେ ସେଇ ପ୍ରକାର ରଖିବାର ବା ଆମେ ସେଇ ପ୍ରକାର ଆମେ ରଖିପାରିବା। କାରଣ ଆମେ ଯଦି ଖ୍ରୀଷ୍ଟିଆନ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଟଙ୍କା ପ୍ରତି ଯେଉଁ ପ୍ରକାର ମନୋଭାବ, ଯେଉଁ ପ୍ରକାର ଆଚରଣ ଥିଲା, ଆମମାନଙ୍କର ମଧ୍ୟ ଆଚରଣ ଟଙ୍କା ପ୍ରତି, ମନୋଭାବ ସେଇ ପ୍ରକାର ରହିବାର ଆବଶ୍ୟକ ରହିଛି। ଆମେ ବାଇବଲରେ ପଢ଼ିପାରିବା ଆମେ ଯେ ସ୍ୱର୍ଗରେ ସୁନାର ରାସ୍ତା ଅଛି, ସ୍ୱର୍ଗରେ ସୁନା ଅଛି। ମାତ୍ର ସୁନା କୋଉଠି ଅଛି? ଗୋଡ଼ ତଳେ ଅଛି, ପାଦ ତଳେ ଅଛି। ଆମେ ସୁନା ରଖିବାଟା ଖରାପ ନୁହେଁ, ଟଙ୍କା ରଖିବାଟା ଖରାପ ନୁହେଁ, ଧନ ସମ୍ପତ୍ତି ରଖିବାଟା ବିଲକୁଲ ଖରାପ ନୁହେଁ। ମାତ୍ର ତା ପ୍ରତି ଆମର ମନୋଭାବ କେଉଁ ପ୍ରକାର ତାହା ଆମେ ରଖିଛୁ, ସେ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ବିଷୟରେ ଆମକୁ କ'ଣ କହିଛନ୍ତି ଆଉ ଏ ପ୍ରତି ତାଙ୍କର ମନୋଭାବ କ'ଣ ଥିଲା, ସେ ବିଷୟରେ ଆମେ ଅଳ୍ପ ସମୟ ଆମମାନେ ଦେଖିବା। ମୋ ସହିତ ଆପଣମାନେ ମାଥିଉ ସୁସମାଚାର 6 ଅଧ୍ୟାୟ ତାହାର 24 ପଦ। ମାଥିଉ ସୁସମାଚାର 6 ଅଧ୍ୟାୟର 24 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହନ୍ତି, କୌଣସି ଲୋକ ଦୁଇ ପ୍ରଭୁର ଦାସ ହୋଇପାରେ ନାହିଁ। କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଏଇ ଜାଗାରେ ସେ କହୁଛନ୍ତି, ଏହି ଜଗତରେ ଦୁଇଟି ପ୍ରଭୁ ଅଛନ୍ତି। ଗୋଟିଏ ପରମେଶ୍ୱର, ସତ୍ୟ ପରମେଶ୍ୱର, ଆଉ ଗୋଟିଏ ଧନ, ଯାହାକି ମନୁଷ୍ୟ ଜୀବନରେ ସେ ପରମେଶ୍ୱର ଭାବରେ ମନୁଷ୍ୟମାନଙ୍କୁ ନିୟନ୍ତ୍ରଣ କରୁଅଛି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି ଯେ କୌଣସି ବ୍ୟକ୍ତି, ସେ ନୂଆ ଖ୍ରୀଷ୍ଟିଆନ ହୁଅନ୍ତୁ କି ପୁରୁଣା ଖ୍ରୀଷ୍ଟିଆନ ହୁଅନ୍ତୁ, ବାଇବଲକୁ ଅତି ଗଭୀର ଭାବରେ ଜାଣନ୍ତୁ କି ଅତି ଗଭୀର ଭାବରେ ନ ଜାଣନ୍ତୁ, ଯେକୌଣସି ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଲୁଥରାନ ହେଇପାରନ୍ତି, ଆପଣ ବାପ୍ଟିଷ୍ଟ, ପେଣ୍ଟିକସ୍, ଯେ ପ୍ରକାର ଖ୍ରୀଷ୍ଟିଆନ ହେଇପାରନ୍ତି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି ଯେ କୌଣସି ବ୍ୟକ୍ତି ସେ ଦୁଇ ପ୍ରଭୁଙ୍କର ଦାସ ହୋଇପାରିବ ନାହିଁ। ଏ ଦୁଇ ପ୍ରଭୁ କିଏ? ଗୋଟିଏ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ଗୋଟିଏ ଧନ। ମାତ୍ର ଆମେ ଅନେକ ସମୟରେ ଭାବୁ ଶୟତାନ ପ୍ରଭୁ, ଶୟତାନ ପ୍ରଭୁ ଭାବରେ ଲୋକମାନଙ୍କୁ ନିୟନ୍ତ୍ରଣ କରେ ନାହିଁ। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ ପ୍ରଭୁ ଭାବରେ ସେ କହୁନାହାନ୍ତି। ଗୋଟିଏ ପରମେଶ୍ୱର ଆଉ ଗୋଟିଏ ଧନ ବିଷୟରେ ସେ କହୁଅଛନ୍ତି। ଧନ ଅନେକ ସମୟରେ ଅନେକଙ୍କ ଜୀବନରେ ପରମେଶ୍ୱର ହେଇ ସେ ଅନେକଙ୍କୁ ସେ ନିୟନ୍ତ୍ରଣ କରେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ତିଆରି କରିଛନ୍ତି ଆଉ ସେ ଜାଣିଛନ୍ତି ଆମେ କେବେ ହେଲେ ମଧ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରିବା ନାହିଁ, ଦୁଇ ଜଣଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ସେଥିପାଇଁ ପ୍ରିୟମାନେ, ଆମମାନେ ପ୍ରଭୁଙ୍କୁ ପ୍ରଭୁ ଭାବେ ରଖିବା ଆଉ ଧନକୁ ଧନ ଭାବରେ ଆମେ ରଖିବାର ଆବଶ୍ୟକ ରହିଛି। ଧନ ଅନେକଙ୍କ ଜୀବନରେ ଯେତେବେଳେ ପ୍ରଭୁ ହେଇଯାଏ। ତାହେଲେ ଜୀବନଟା ସମ୍ପୂର୍ଣ୍ଣ ଭାବରେ କଷ୍ଟ, ଦୁଃଖ ଆଣିଦିଏ। ଧନ ଗୋଟିଏ ଭଲ ଦାସ ଆଉ ଗୋଟିଏ ଖରାପ ମାଲିକ ଅଟେ। ଧନକୁ ଆମେ ଦାସ ଭାବରେ ରଖିବା, ତାହେଲେ ଆମେ ଖୁସିରେ ରହିପାରିବା, ଆମେ ଆନନ୍ଦରେ ରହିପାରିବା। ତିମୋତି ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 6 ଅଧ୍ୟାୟରେ ସେ କହନ୍ତି ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଶୟତାନ ସମସ୍ତ ଅନିଷ୍ଟର ମୂଳ ପ୍ରଭୁ କହୁନାହାନ୍ତି, ମାତ୍ର ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସେ କହନ୍ତି ଆଉ ତାହାଙ୍କର ମନୋଭାବ ମଧ୍ୟ ଧନ ପ୍ରତି ସେଇ ପ୍ରକାର ଅଟେ। ସେଥିପାଇଁ ସେ ଆମମାନଙ୍କୁ କହନ୍ତି ଯେ କୌଣସି ବ୍ୟକ୍ତି ସେ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ। ଆସନ୍ତୁ ଆମମାନେ ଦେଖିବା ଆଉ ଗୋଟିଏ ବାକ୍ୟ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧନ ବିଷୟରେ ସେ ଆମକୁ କ'ଣ କହନ୍ତି। ଆପଣମାନେ ମୋ ସହିତ ଲୁକ ଲିଖିତ ସୁସମାଚାର ତାହାର 8 ଅଧ୍ୟାୟ ଫିଟେଇବେ। ଲୁକ ଲିଖିତ ସୁସମାଚାର 8 ଅଧ୍ୟାୟ ତାହାର 2 ପଦରୁ ପଢିବା। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀଲୋକ, ଅର୍ଥାତ୍ ମଗ୍ଦଲୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା କୁଜାଙ୍କ ଭାର୍ଯ୍ୟା ଜୋହାନ୍ନା, ସୋସାନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କର ସେବା କରୁଥିଲେ। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ମିନିଷ୍ଟ୍ରିରେ ସପୋର୍ଟ କରିବା ପାଇଁ ଅନେକ ସ୍ତ୍ରୀମାନେ ସେମାନଙ୍କର ସମ୍ପତ୍ତି ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଯେଉଁ ସମୟରେ ସେ ବାସ କରୁଥିଲେ, କେବେ ହେଲେ ମଧ୍ୟ ମୋର ସେବା କାର୍ଯ୍ୟକୁ ସପୋର୍ଟ କରନ୍ତୁ, ମୋର ମିନିଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଏହା କେବେ ହେଲେ ମଧ୍ୟ ସେ କହିନାହାନ୍ତି ସେ କି ତାହାଙ୍କର ଶିଷ୍ୟମାନେ ମଧ୍ୟ ସେ ପ୍ରକାର କହିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ 30 ବର୍ଷ ସେ କାର୍ପେଣ୍ଟର ଭାବରେ ସେ କାମ କଲେ। କାର୍ପେଣ୍ଟର ଭାବେ କାମ କରି, ଟଙ୍କା ଉପାର୍ଜନ କରି, ଘରର ବଡ଼ ପୁତ୍ର ଭାବରେ ଘରର ଦାୟିତ୍ୱ ନେଲେ, ଘରକୁ ଚଳେଇଲେ। 30 ବର୍ଷ ଯାଏଁ ସେ କାର୍ପେଣ୍ଟର କାମ କଲେ। ସେ କ'ଣ ପାଇଁ କଲେ? ପଇସା ଉପାର୍ଜନ ପାଇଁ, ଟଙ୍କା ଉପାର୍ଜନ ପାଇଁ, ନିଜକୁ ସପୋର୍ଟ କରିବା ପାଇଁ ସେ ସେ ପ୍ରକାର କାମ କଲେ ସେ। ଆଉ 3 ବର୍ଷ 6 ମାସ ସେ ଫୁଲ ଟାଇମ ମିନିଷ୍ଟ୍ରି ଭାବରେ ସମ୍ପୂର୍ଣ୍ଣ ସମୟ ସେବାରେ ଆସି ସେ 3 ବର୍ଷ 6 ମାସ କାମ କଲେ। ଆଉ ଏଇ 3 ବର୍ଷ 6 ମାସରେ ସେ କେବେ ହେଲେ ମଧ୍ୟ କାହାକୁ ଗୋଟିଏ ଟଙ୍କା ମଧ୍ୟ ସେ ମାଗି ନାହାନ୍ତି। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ, ଯେଉଁମାନଙ୍କ ଜୀବନରେ ପ୍ରଭୁ କାମ କରିଥିଲେ, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ ସପୋର୍ଟ କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ଧନ ପ୍ରତି ସେ ପ୍ରକାର ଥିଲା। ସେ କାହା ଆଗରେ ମଧ୍ୟ ନିଜର ଆବଶ୍ୟକତାକୁ ସେ ରଖୁନଥିଲେ। କେବଳ ପରମେଶ୍ୱରଙ୍କ ନିକଟରେ ନିଜର ଆବଶ୍ୟକତାକୁ ସେ ରଖୁଥିଲେ। ଆମମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ, ଆମମାନଙ୍କର ମଧ୍ୟ ମନୋଭାବ ସେହି ପ୍ରକାର ହେବାର ଆବଶ୍ୟକ ରହିଛି। ଆମର ଆବଶ୍ୟକତା ରହିଛି ଆଉ ପ୍ରଭୁ ଆମକୁ ସେବାରେ ଡାକିଛନ୍ତି। ତାହାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଆମକୁ ଆଗକୁ ବଢ଼ିବାର ଆବଶ୍ୟକ ମୋର ପ୍ରିୟମାନେ। କାରଣ ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନୋଭାବ ସେ ପ୍ରକାର ଥିଲା। ତାହାଙ୍କ ମିନିଷ୍ଟ୍ରିକୁ ଲୋକମାନେ ସପୋର୍ଟ କରୁଥିଲେ, ମାତ୍ର ସେ କେବେ ହେଲେ ମଧ୍ୟ କାହାକୁ ମୋର ମିନିଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଏଇ ପ୍ରକାର କଥା ସେ କେବେ କହିନାହାନ୍ତି। ମାତ୍ର ଆଜି ଆମେ ଦେଖୁ ଅନେକ ସେମାନେ ମୋ ମିନିଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଟଙ୍କା ପଠାନ୍ତୁ, ଏଇ ପ୍ରକାର ସେମାନେ କହନ୍ତି। ଏଇ କଥା କହି ମୁଁ କାହାକୁ କମେଣ୍ଟସ୍ କରୁନାହିଁ ଯେ ଆପଣମାନେ ଏଇ ପ୍ରକାର କରୁଛନ୍ତି। ଅନେକ ଏ ପ୍ରକାର ପ୍ରଭୁଙ୍କ ଦାସମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଟଙ୍କା ପଇସା ନିମନ୍ତେ ସେମାନେ କାହା ଉପରେ ନିର୍ଭର କରନ୍ତି ନାହିଁ କି କାହାକୁ ମାଗନ୍ତି ନାହିଁ। ମାତ୍ର ଅନେକ ଅଛନ୍ତି, ଯେଉଁମାନେ କି ବାରମ୍ବାର ମୋ ମିନିଷ୍ଟ୍ରିକୁ ସପୋର୍ଟ କର, ଏ ପ୍ରକାର କଥା କହନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମିନିଷ୍ଟ୍ରି କି ପ୍ରକାର ଚଲାଉଥିଲେ? ଅନେକ ଯେଉଁମାନଙ୍କ ଜୀବନରେ ପ୍ରଭୁ କାମ କରିଥିଲେ, ସେଇ ପ୍ରକାର ସ୍ତ୍ରୀମାନେ, ସେଇ ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନେ କି ପ୍ରକାର ଭାବରେ ତାଙ୍କର ସେବା କାର୍ଯ୍ୟକୁ ସପୋର୍ଟ କରୁଥିଲେ? ଏହି ପ୍ରକାର ଭାବେ ସେବା କାର୍ଯ୍ୟକୁ ଅନ୍ୟମାନେ ସପୋର୍ଟ କରିବାଟା। ଉପଯୁକ୍ତ ଅଟେ, କାରଣ ଏହା ବାଇବଲ ଅନୁମୋଦିତ ଅଟେ। ମାତ୍ର ଅନ୍ୟକୁ ପଇସା ମାଗିବାଟା ତାହା ବିଲକୁଲ ଭଲ ନାହିଁ। କାରଣ ଆମେ ଯଦି କହୁଛୁ ଆମେ ତାହାଙ୍କ ଠାରେ ଅଛୁ, ଆମେ ଖ୍ରୀଷ୍ଟିଆନ ଅଟୁ, ତାହେଲେ ଆମର ଆଚରଣ ମଧ୍ୟ ତାହାଙ୍କ ପରି ହେବାର ଆବଶ୍ୟକ ରହିଛି। କେଉଁ କ୍ଷେତ୍ରରେ? ସବୁ କ୍ଷେତ୍ରରେ। ଏବ୍ରୀ ପୁସ୍ତକ ତାହାର 4 ଅଧ୍ୟାୟରେ 15 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପରି ସବୁ କ୍ଷେତ୍ରରେ ପରୀକ୍ଷିତ ହେଲେ, ମାତ୍ର ସେ ପାପ କଲେ ନାହିଁ। ଟଙ୍କା କ୍ଷେତ୍ରରେ ପରୀକ୍ଷିତ ହେଲେ, ଶାରୀରିକ ଅଭିଳାଷ କ୍ଷେତ୍ରରେ ପରୀକ୍ଷିତ ହେଲେ, ସମ୍ମାନ କ୍ଷେତ୍ରରେ ପରୀକ୍ଷିତ ହେଲେ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଡାକି କହିଲେ ଯେ ଆମେ ତୁମକୁ ରାଜା କରିଦେବୁ। ମାତ୍ର ଯୀଶୁ ଖ୍ରୀଷ୍ଟ ଧୀରେ ଲୁଚି ସେ ସ୍ଥାନରୁ ସେ ପଳେଇଲେ, କାରଣ ସେ ସବୁ କ୍ଷେତ୍ରରେ ପରୀକ୍ଷିତ ହଉଥିଲେ। ସେଇ ସ୍ଥାନରେ ସେ ରାଜା ଭାବ ହେବା ପାଇଁ ସେ ଆସିନଥିଲେ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ପଏଣ୍ଟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଜହନ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟ ନିକଟକୁ ଯିବା। ଜହନ ଲିଖିତ ସୁସମାଚାର 12 ଅଧ୍ୟାୟର ଆମମାନେ 6 ପଦ ପଢିବା ଆମେ। ସେଠାରେ ଏ ପ୍ରକାର ଲେଖାଯାଏ, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା ତାହା ସେ ଚୋରି କରି ନେଇଯାଉଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଅନ୍ୟ ଭାଇ ଭଉଣୀମାନେ ସପୋର୍ଟ କରୁଥିଲେ ତାଙ୍କର ସେବା କାର୍ଯ୍ୟରେ, ସେଇ ସମୟରେ ସେ ଯେତିକି ଖର୍ଚ୍ଚ କରିବା କଥା ସେତିକି ସେ ଖର୍ଚ୍ଚ କରୁଥିଲେ ଆଉ ଅନ୍ୟ ଟଙ୍କା ଗୁଡ଼ିକକୁ ସେ ସଞ୍ଚୟ କରୁଥିଲେ। କାହା ପାଖରେ ସଞ୍ଚୟ କରୁଥିଲେ? ଇସ୍କାରିତ ଜିହୁଦା, ତାଙ୍କ ପାଖରେ ଟଙ୍କା ଥଳି ଥିଲା। ଟଙ୍କା କୋଉଠୁ ଆସୁଥିଲା? ଯେ ଯୋଉମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାମ କରିଛନ୍ତି, ସେମାନେ ଖୁସିରେ ଆନନ୍ଦରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଦାନ ଦେଇଛନ୍ତି, ତାଙ୍କ ମିନିଷ୍ଟ୍ରିକୁ ସପୋର୍ଟ କରିଛନ୍ତି। ତାହେଲେ ଯୋଉ ଟଙ୍କା ଆସୁଥିଲା, ସେଇ ଟଙ୍କାକୁ ସେମାନେ ଖର୍ଚ୍ଚ କଲା ପରେ ଆଉ ସେ ଟଙ୍କା ଯାହା ବଳୁଥିଲା ତାହାକୁ ସେମାନେ ସଞ୍ଚୟ କରୁଥିଲେ। ଆମକୁ ସଞ୍ଚୟ କରିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସଞ୍ଚୟ କରୁଥିଲେ। ଆଜିର ଯାହା ଦାନ ମିଳିଗଲା, ଆଜିର ଯାହା ମିଳିଗଲା, ସେ ସବୁ ଖାଇ ସେ ସାରି ଦଉନଥିଲେ, ମାତ୍ର ସେ ସଞ୍ଚୟ କରୁଥିଲେ। କେତେ ବଢିଆ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଞ୍ଚୟ କରୁଥିଲେ। ଆମକୁ ତାହାଙ୍କ ଠାରୁ ଏହା ଶିଖିବାର ଆବଶ୍ୟକ ରହିଛି। ପ୍ରଭୁ ଆମକୁ ଦେଲା ପରେ ଆମେ ଯାହା ଆମମାନଙ୍କର ପ୍ରୟୋଜନ ତାହା ବ୍ୟବହାର କଲା ପରେ ଅଳ୍ପ କିଛି ଆମେ ଭବିଷ୍ୟତ ପାଇଁ ଆମେ ସଞ୍ଚୟ କରିବାର ଆବଶ୍ୟକ ରହିଛି। ମାତ୍ର ଯେଉଁ ସମୟରେ ସଞ୍ଚୟ କରୁଥିଲେ, ସେହି ସମୟରେ ଯାହା ପାଖରେ ସଞ୍ଚୟ କରୁଥିଲେ ସେ ଜଣେ ବିଶ୍ୱସ୍ତ ବ୍ୟକ୍ତି ନଥିଲେ, ଇସ୍କାରିତ ଜିହୁଦା। ସେ କଣ କରୁଥିଲେ? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା ତାହା ସେ ଚୋରି କରି ନେଇଯାଉଥିଲା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଇସ୍କାରିତ ଜିହୁଦା ଟଙ୍କା ଚୋରଉଛି, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ। ସେ ଜାଣିଥିଲେ ଯେ ଟଙ୍କା ଥଳି ଇସ୍କାରିତ ଜିହୁଦା ପାଖରେ ଅଛି ଆଉ ସେ ଚୋରଉଛି। ମାତ୍ର ସେ କେବେ ହେଲେ ମଧ୍ୟ କାହାକୁ କହିନାହାନ୍ତି, ଶୁଣୁଛ ପିତର, ଯୋଉ ଇସ୍କାରିତ ଜିହୁଦା ଟଙ୍କା ଥଳି ଧରିଛି ସେ ଜଣେ ଚୋରଟା। କାହା ଆଗରେ ଏହା ସେ ପ୍ରକାଶ କରୁନଥିଲେ। ଦେଖନ୍ତୁ, କାହିଁକି ପ୍ରକାଶ କରୁନଥିଲେ? ଯେ ସେ ଚାହୁଁଥିଲେ ଏଇ ଯୋଉ ଟଙ୍କା ଚୋରି କରୁଛି ଇସ୍କାରିତ ଜିହୁଦା, ଏହାକୁ ମୁଁ ଏକ୍ସପୋଜ କରିବି ନାହିଁ, ସ୍ୱର୍ଗସ୍ଥ ପରମେଶ୍ୱର ଏଇ ଇସ୍କାରିତ ଜିହୁଦାକୁ ଏକ୍ସପୋଜ କରନ୍ତୁ। ଏହା ପ୍ରଭୁଙ୍କ ଉପରେ ସେ ନିର୍ଭର ରଖିଆ ଥିଲେ। ଆଜି ଚର୍ଚ୍ଚରେ ଗଣ୍ଡଗୋଳ, ଅଶାନ୍ତି କାହିଁକି? ଏ ଟଙ୍କା ପାଇଁ। ତାଙ୍କୁ ଆମେ ପ୍ରେସିଡେଣ୍ଟ କରିଥିଲୁ, ସେ ଟଙ୍କା ଖାଇଦେଲେ। ତାଙ୍କୁ ଆମେ ସେକ୍ରେଟାରୀ କରିଥିଲୁ, ସେ ଟଙ୍କା ଖାଇଦେଲେ। ଏଥିପାଇଁ ମଣ୍ଡଳୀ ଭାଗ ହେଇଯାଏ। ସକାଳେ ଜଣେ ପ୍ରାର୍ଥନା କରନ୍ତି, ଉପରବେଳା ଜଣେ ପ୍ରାର୍ଥନା କରନ୍ତି। ଏଇ ପ୍ରକାର ଦୁଇ ଦଳରେ ପରିଣତ ହେଇଯାଏ। ମାତ୍ର ଯୀଶୁଖ୍ରୀଷ୍ଟ ଜାଣିଥିଲେ ଏ ଜଣେ ଚୋର ଆଉ ସେ କେବେ ହେଲେ ମଧ୍ୟ ମୋ ଟଙ୍କା ଇଏ ଖାଇଦେଲେ, ମୋ ଟଙ୍କା ସିଏ ଖାଇଦେଲେ। କାରଣ ଇସ୍କାରିତ ଯିହୁଦାକୁ କିଏ ଟଙ୍କା ଦଉନଥିଲେ, ଟଙ୍କା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦଉଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଟଙ୍କାକୁ ଇସ୍କାରିତ ଜିହୁଦା ଚୋରି କରିକି ନେଇଯାଉଥିଲେ। ମାତ୍ର ପ୍ରଭୁ ସେ ଟଙ୍କାର ଲୋଭ ତାଙ୍କ ଜୀବନରେ ନାହିଁ। ସେଥିପାଇଁ ସେ ମୋର ଟଙ୍କା କିଏ ଖାଇଦେଲା, ମୋ ଟଙ୍କା କିଏ ନେଇଗଲା, ଏଥିପାଇଁ ସେ କାହା ସହିତ ଗଣ୍ଡଗୋଳ କରିବା ପାଇଁ, ପାଟିତୁଣ୍ଡ କରିବା ପାଇଁ ଯାଉନଥିଲେ। ସଜାଗ ରହିବା ଆମେ। ଜଣେ ଯଦି ଆମର ଟଙ୍କା ଖାଇଦଉଛି, ତାହେଲେ ଆମେ ତା ସହିତ ଗଣ୍ଡଗୋଳ କଲେ ହେବ ନାହିଁ ମୋର ପ୍ରିୟ ଭାଇ। କାହିଁକି ମୁଁ କହୁଛି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ଅଛୁ, ତାହେଲେ ଆମର ଆଚରଣ ମଧ୍ୟ ତାହାଙ୍କ ପରି ହେବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟଙ୍କାକୁ ଇସ୍କାରିୟତ ଯିହୁଦା ଖାଉଥିଲା, ଚୋରି କରି ନେଇଯାଉଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ, ହେଲେ ମଧ୍ୟ ସେ ତାଙ୍କ ସହିତ ଗଣ୍ଡଗୋଳ ଲାଗିନାହାନ୍ତି, ତାଙ୍କ ସହିତ ସେ ବାଦାନୁବାଦ ସେ କରିନାହାନ୍ତି। ଆମର ମନୋଭାବ ମଧ୍ୟ ଟଙ୍କା ପ୍ରତି ଏହି ପ୍ରକାର ହେବାର ନିହାତି ଆବଶ୍ୟକ ରହିଛି। ଆମେ ନେକ୍ସଟ ପଏଣ୍ଟ ନିକଟକୁ ଯିବା। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟର 29 ପଦ ଆମେ ପଢିବା ଆମେ। କାରଣ ଜିହୁଦା ନିକଟରେ ଟଙ୍କା ତୋଳିଥିବାରୁ ପର୍ବ ସମୟରେ ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ। ପ୍ରିୟମାନେ, ଏଇ ଜାଗାରେ ଆମେ ଦେଖୁଛୁ, ଇସ୍କାରିୟତଙ୍କ ଜିହୁଦାଙ୍କ ପାଖରେ ଯୋଉ ଟଙ୍କା ତୋଳିଥିଲା, ଯୀଶୁ ଖ୍ରୀଷ୍ଟଙ୍କର ଟଙ୍କା ପ୍ରତି ମନୋଭାବ କେମିତି ଏପରି ଲେଖାଯାଏ, ଯାହା ପ୍ରୟୋଜନ। ଆମ ପାଖରେ ଟଙ୍କା ରହିବ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯୋଉ ଟଙ୍କା ଥିଲା, ସେ ଯାହା ପ୍ରୟୋଜନ, ଯାହା ଆବଶ୍ୟକ, ଅନାବଶ୍ୟକ ବିଷୟ ଗୁଡ଼ିକ ସେ କିଣୁନଥିଲେ, ଯାହା ପ୍ରୟୋଜନ। ଆଜି ଅନେକ ଜଣ ଋଣରେ, ଆଜି ଅନେକ ଜଣ ଅଭାବରେ ରହିବାର କାରଣ କ'ଣ? ସେମାନଙ୍କର ଟଙ୍କାକୁ ସେମାନେ ଅପବ୍ୟବହାର କରିଛନ୍ତି। ସେମାନଙ୍କର ଯାହା ପ୍ରୟୋଜନ ତାହା ନ କିଣି ସେମାନଙ୍କର ଅନାବଶ୍ୟକ ଜିନିଷ ଗୁଡ଼ିକ, ଯାହା ସେମାନଙ୍କର ଏବେ ପ୍ରୟୋଜନ ନାହିଁ, ଏବେ ଆବଶ୍ୟକ ନାହିଁ, ସେଇ ସବୁ ବିଷୟ ଗୁଡ଼ିକ ସେମାନେ କିଣିଛନ୍ତି। ମାତ୍ର ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ମନୋଭାବ ରଖିବାର ଆବଶ୍ୟକ ରହିଛି। କାରଣ ତାଙ୍କର ଟଙ୍କା ପ୍ରତି, ଧନ ସମ୍ପତ୍ତି ପ୍ରତି କି ପ୍ରକାର ମନୋଭାବ ଥିଲା, ସେ କି ପ୍ରକାର ଟଙ୍କାକୁ ସେ ହ୍ୟାଣ୍ଡଲ କରୁଥିଲେ, ସେ ସଞ୍ଚୟ କରୁଥିଲେ, କାହାକୁ ସେ ମାଗୁନଥିଲେ, କିଏ ତାଙ୍କ ଟଙ୍କା ନେଇଗଲେ କାହା ସହିତ ସେ ଗଣ୍ଡଗୋଳ କରିବା ପାଇଁ ଯାଉନଥିଲେ, ଆଉ ସେ ଯାହା ପ୍ରୟୋଜନ ତାହା ସେ କିଣୁଥିଲେ। ପ୍ରିୟମାନେ, କେତେ ସୁନ୍ଦର ଏଇ କଥା। ଯଦି ଆଜି ଆମ ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ, ଆମମାନେ ଯଦି ପାଳନ କରିବା, ତାହେଲେ ଆମର ଆର୍ଥିକ ପରିସ୍ଥିତି ବଦଳିଯିବ। ଆମମାନଙ୍କ ଋଣରୁ ଆମେ ମୁକ୍ତ ହେଇଯିବା। ଆମେ ବାରମ୍ବାର ଋଣଗ୍ରସ୍ତ ହେଇ ଆମେ କ'ଣ କରୁଛୁ? ଆମେ ବୋଝରେ ଦବି ଯାଉଛୁ। ଆମମାନଙ୍କ ଆତ୍ମିକ ଜୀବନ ଗୁଡ଼ିକ ଆମର ନଷ୍ଟ ହେଇଯାଉଛି। ଏଇ ଜାଗାରେ ଆମର ଯାହା ପ୍ରୟୋଜନ, ଏ ବାକ୍ୟ ଶୁଣୁଥିବା ସମୟରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନ୍ୟ ଜଣେ କିଣିଲେ ଏଇ ପ୍ରକାର ମନୋଭାବ କରି ଆପଣଙ୍କର ଆବଶ୍ୟକ ନଥିବା ବିଷୟ ଗୁଡ଼ିକ କିଣନ୍ତୁ ନାହିଁ। କିଏ ଆସି ଆମମାନଙ୍କ ଘର ଦାଣ୍ଡରେ ଆମର କିଛି ଜିନିଷ ଗୁଡ଼ିକ ଉଧାରରେ ଦିଅନ୍ତି ଆଉ ମନ୍ଥଲି ପେମେଣ୍ଟ କରିବାକୁ ପଡ଼ିବ, ଯୋଉଟା ଆବଶ୍ୟକ ନାହିଁ, ସେସବୁ କିଣି ଆପଣମାନେ ଦୟାକରି ଋଣଗ୍ରସ୍ତ ହୁଅନ୍ତୁ ନାହିଁ, ବୋଝରେ ଦବି ନ ଯାଆନ୍ତୁ। ଏହା ଦ୍ୱାରା ଆପଣଙ୍କର ଆତ୍ମିକ ଜୀବନ ଗୁଡ଼ିକ ନଷ୍ଟ ହେଇଯିବ। ସେଥିପାଇଁ ଲେଖାଗଲା ଯାହା ପ୍ରୟୋଜନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କିଣୁଥିଲେ? ଯାହା ପ୍ରୟୋଜନ। ତା ପଛେ ତା ତଳେ ଲେଖାଯାଉଛି, ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାଙ୍କୁ କହିଲେ ବୋଲି କେହି କେହି ମନେ କଲେ। ପ୍ରିୟମାନେ, କେତେ ସୁନ୍ଦର କଥା। କେବେ କୋଉ ଚର୍ଚ୍ଚରେ ଆପଣ ପ୍ରଚାର ଶୁଣିଛନ୍ତି ଯେ ମଣ୍ଡଳୀର ନେତାମାନେ କହୁଥିବେ ଯେ ଦରିଦ୍ରମାନଙ୍କୁ ଆମକୁ ଦାନ କରିବାର ଆବଶ୍ୟକ ରହିଛି? ଯୀଶୁଖ୍ରୀଷ୍ଟ କେବେ ହେଲେ ମଧ୍ୟ ନିଜକୁ ବା ନିଜର ମିନିଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ସେ କହିନାହାନ୍ତି। ସେ ସେହି ଧନୀ ଯୁବାକୁ କହିଲେ ଯେ ତୁମର ଗୋଟିଏ ବିଷୟ ଉଣା ଅଛି, ତୁମେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କରି ମୋହର ଅନୁଗମନ କର। ଅନ୍ୟମାନେ କହିଥାନ୍ତେ, ତୁମେ ସବୁ ଧରିକିନା ଆସ, ତାହେଲେ ଧରିକିନା ଆସିଥାନ୍ତେ। ମାତ୍ର ଯୀଶୁଖ୍ରୀଷ୍ଟ କହିଲେ, ଏଇ ସବୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦେଇଦିଅ। ଏହା ଯୀଶୁଖ୍ରୀଷ୍ଟ ତାଙ୍କର ଟଙ୍କା ସେ ଦରିଦ୍ରମାନଙ୍କ ପ୍ରତି ସେ ଖର୍ଚ୍ଚ କରୁଥିଲେ। ଆମଙ୍କର ମଧ୍ୟ ମନୋଭାବ ସେଇ ପ୍ରକାର ହେବାର ଆବଶ୍ୟକ ରହିଛି। ଚର୍ଚ୍ଚରେ, ମିନିଷ୍ଟ୍ରିରେ ଦେବା କଥା ନାହିଁ, ଏ କଥା ମୁଁ କହୁନାହିଁ। ମାତ୍ର ଆମକୁ ଦରିଦ୍ରମାନଙ୍କୁ ମଧ୍ୟ ଦାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ କହିଅଛନ୍ତି। ଆମେ ଲାଷ୍ଟ ପଏଣ୍ଟ ନିକଟକୁ ଯିବା। ଆମମାନେ ଲୁକ ଲିଖିତ ସୁସମାଚାର ତାହାର 16 ଅଧ୍ୟାୟ, ମୋ ସହିତ ଆପଣମାନେ ବାଇବଲ ଫିଟାନ୍ତୁ। ଲୁକ ଲିଖିତ ସୁସମାଚାର 16 ଅଧ୍ୟାୟର 11 ପଦ ଏ ପ୍ରକାର ଲେଖାଯାଏ, ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ପ୍ରିୟମାନେ, ଏଇ ଯୋଉ ଧନ, ଟଙ୍କା, ସମ୍ପତ୍ତି, ଏହା ସତ୍ୟ ଧନ ନୁହେଁ, ଏହା ଅଧର୍ମ ଧନ ଅଟେ। ଆଉ ପରମେଶ୍ୱର ଚାହାନ୍ତି ଯେ ଆମେ ଏଇ ଧନରେ ଆମେ ବିଶ୍ୱସ୍ତ ହେବା। ପ୍ରଭୁ ଆମକୁ ଯେତିକି ଧନ ଦେଇଛନ୍ତି, ସେଇ ଧନରେ ଯଦି ଆମେ ବିଶ୍ୱସ୍ତ ହେବା, ତାହେଲେ ସେ ଆମମାନଙ୍କୁ ସତ୍ୟ ଧନ ଦେବେ, ପ୍ରକୃତ ଧନ ଦେବେ, ଅନନ୍ତ କାଳ ସ୍ଥାୟୀ ଧନ ସେ ଆମମାନଙ୍କୁ ଦେବେ। ଆମକୁ ପ୍ରଭୁ ଯୋଉ ଧନ ଦେଇଛନ୍ତି, ବିଶ୍ୱସ୍ତର ଅର୍ଥ କ'ଣ? ଯୋଉ ପ୍ରକାର ବାଇବଲ ଆମକୁ ପରାମର୍ଶ ଦିଏ ଆମର ଧନକୁ ବ୍ୟବହାର କରିବା କଥା, ଆମେ ସେଇ ପ୍ରକାର ଆମେ ଧନକୁ ବ୍ୟବହାର କରିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ତୁମେ ଧନକୁ ତୁମର ପ୍ରଭୁ କରିବ ନାହିଁ, ତୁମେ ଧନକୁ ତୁମ ଦାସ କରିବ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏହା ସେ ଆମମାନଙ୍କୁ କହିଅଛନ୍ତି। ଆଉ ଆମେ ଏଇ ଧନରେ ଆମେ କ'ଣ କରିବାର ଆବଶ୍ୟକ ରହିଛି? ପ୍ରଭୁଙ୍କ ସେବାରେ ଆମେ ଦେବାର ଆବଶ୍ୟକ ରହିଛି। ଠିକ ଭାବରେ ଯାହା ଆବଶ୍ୟକ ନାହିଁ, ତାହା ଆମେ କିଣିବାର ନାହିଁ, ତାହାକୁ ଆମେ ଅପବ୍ୟୟ କରିବାର ଉଚିତ ନୁହେଁ। ଆଉ ଆମେ ଧନ ସମ୍ପତ୍ତି ପାଇଁ ଆମେ କାହା ସହିତ ଆମେ ଗଣ୍ଡଗୋଳ ଲାଗିବାର ମଧ୍ୟ ଆବଶ୍ୟକ ନାହିଁ। ଦରିଦ୍ରମାନଙ୍କୁ ମଧ୍ୟ ସାହାଯ୍ୟ କରିବାର ଆବଶ୍ୟକ ରହିଛି। ଆଉ ଏଇ ଧନରେ ଆମକୁ ବିଶ୍ୱସ୍ତ ହେବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧନ ପ୍ରତି ଯେ ପ୍ରକାର ମନୋଭାବ ଥିଲା, ଆମର ମଧ୍ୟ ଧନ ପ୍ରତି ସେହି ପ୍ରକାର ମନୋଭାବ ହେବାର ଆବଶ୍ୟକ ରହିଛି। କାରଣ ଯଦି ଯେ କେହି ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କର ଯଦି ଆମେ କହୁ, ତାହେଲେ ଆମମାନଙ୍କର ଆଚରଣ ମଧ୍ୟ, ଆମମାନଙ୍କର ବ୍ୟବହାର ମଧ୍ୟ ସେଇ ପ୍ରକାର ହେବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେ ପ୍ରକାର ଏହି ଧନକୁ ଆମେ ଠିକ ଭାବରେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମେ ବ୍ୟବହାର କରିପାରିବା। ପ୍ରଭୁ ଏହି ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।